ଜଣେ ପାଣି ନବୁ? ମୁଁ ଯୋଉ ମେଡିକାଲ ଯିବି ତୁମେ ସେଇ ମେଡିକାଲ ଯିବୁ? ଆଲୋ, ମୁଁ 3:45 AM ରେ ପିଲା ଜନ୍ମ କଲି, ତୁ ବି ସେଇ 3:45 AM ରେ ପିଲା ଜନ୍ମ କଲୁ, ତୋର PM ହେଲାନି ନାଇଁ? ଆଲୋ, ଏ ମୋର ଯେତିକି ପାଣି ଦରକାର ହେଲା ମୁଁ ସେତେବେଳେ ନବାକୁ ଆଇଲି, ତୁ ମତେ ଦେଖିକି ପାଣି ନବାକୁ ଆଇଲି। ମୁଁ ଦେଖିକି ପାଣି ନଉଛି? ମୁଁ ଦେଖିକି ପାଣି ନଉଛି ନାଇଁ। ମୁଁ ନାଲି ଶାଢୀ ପିନ୍ଧିଛି ବୋଲି ତୁ ବି ନାଲି ଶାଢୀ ପିନ୍ଧିକି ଆଇଛୁ, ଖାଲି ଟିକେ ଛିଟଟେ ପିନ୍ଧିଛୁ, ଯେମିତି ଭାବୁଛୁ କି ଜାଣିପାରିବେନି ନା। ହ୍ୟାଲୋ, ମୁଁ ଦେଖୁ ନା, ମୁଁ ନାଳି ବାଲ୍ଟି କିଣିଛି, ତୁ ବି ନାଳି ବାଲ୍ଟି କିଣିଛୁ। ଆଲୋ, ଏ ଆଲୋ, ବାଲ୍ଟି କଥା କଣ କହୁଛୁ? ଫେରିବାଲା ହେଇଥିଲା, 2 ଲୁଗା ଦେଇକି ଏ ବାଲ୍ଟି ମୁଁ ରଖିଛି, ତୁ ବହୁତ ଦେଖି ବାଲ୍ଟି ରଖିଛୁ। ଲୋ, ମୁଁ ତୋର ଦେଖି ରଖିଛି, ମୁଁ ତୋର ଦେଖି ରଖିଛି, ପାଣି ନବୁ ନା? ଆବେ ଓ କାହା ଭିତରେ ଆଜି ଝଗଡ଼ା ହଉଥିଲେ? ଭାଇ ଭାଇ ଭିତରେ ଛଡ଼ା ଦେଲ, ରେଡି ଆଇଲେ ଆଇଲେ ଦଉଛି ହେଲା, ରେଡି ରେଡି ଜଲ୍ଦି ଚାଲ ବେ, ଆଜି ହବ ବେ। ଆରେ ଗାଁରେ କଣ ଝଗଡ଼ା ହେଲାଣି, ଯିବାକୁ ହବ, ମଜା ଆଇନା ହବ। ଏପଟେ ତ ଗାଧେଇବାକୁ ଯାଇଥିଲି, ସୁନା ମୁଦିରା ମୋର ଇଟି ଗୁଡ଼ି ପଡ଼ିଥିବ ବୋଧେ, କୁଆଡ଼େ ଗଲା ମା? ମୋ ମାଆରେ ତ ଜାଣିବ ସୁଧିବ। ଆରେ ଗାଁରେ ବୋଧେ ଝଗଡ଼ା ଚାଲିଲାନି ଆଉ, ଏ ସୁନା ମୁଦି ତ ଏଇଠି ପଡ଼ିଛି, କୁ ଆଇଲେ ଖୋଜିବି, ଝଗଡ଼ାଟା ଆମେ ଶୁଣିବୁ। କଳି କେତେବେଳେ ଲାଗିଲାଣି? ବାଙ୍ଗାଲୋରରୁ କେତେବେଳେ ଆଇଲୁ? ସାଙ୍ଗେ ସାଙ୍ଗେ ଆଇଲି ଆଉ, କେତେ ସମୟ ହେଲାଣି ଝଗଡ଼ା? ଏଇଲେ ହେଇଯିବ ବଡ ବୋଉ, ଖକାର ମେଚଟା ପକେଇ ଦେ। ଖୋକର ପକେଇଦେଲୁ।